ଜୀବନରେ ଅନେକ କିଛି ସହିଛନ୍ତି। କଷ୍ଟ ସହି ସହି ଓଡ଼ିଶାର ଚିହ୍ନା ମୁହଁଟିଏ ହୋଇଛନ୍ତି। ଗୀତ ପାଇଁ ସେ ଦିନେ ପାଗଳ ହୋଇଥିଲେ, ବାପାଙ୍କ ଠାରୁ ଗାଳି ଶୁଣିଥିଲେ, ମାଙ୍କୁ ମନେଇ ସମ୍ବଲପୁରରୁ କଟକ ଆସିଥିଲେ। ସୁଯୋଗଟିଏ ପାଇଁ ତାଙ୍କୁ ବହୁତ କିଛି ସହିବାକୁ ପଡ଼ିଛି। 50 ଟଙ୍କା ପାରିଶ୍ରମିକ ନେଇ ସାଇକେଲରେ ବୁଲି ବୁଲି ଗୀତ ତିଆରି କରିଛନ୍ତି। ଅଧ୍ୟାପକ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। ଓଳିଏ ଖାଇ ଓଳିଏ ଉପବାସ ରହି ସଙ୍ଗୀତର ସାଧକ ସାଜିଛନ୍ତି। ଏ ଅଭିଜିତକୁ ସଫଳତାର ସିଢ଼ି ଚଢ଼ିବାକୁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଛି। ତଥାପି ଥକି ନଯାଇ ସେ ଆଗକୁ ବଢ଼ିଛନ୍ତି। ଆମ ସମାଜ ସତରେ ଭିନ୍ନ। ଆମ ସମାଜର ଲୋକଙ୍କ ଚିନ୍ତାଧାରା ବି ଅଲଗା। ଏଠି ଉପରକୁ ଚଢୁଥିବା ଲୋକଙ୍କ ଗୋଡ଼ ଟଣାଯାଏ। ତଥାପି ସେମିତି କିଛି ଈର୍ଷାର ଶିକାର ହୋଇଛନ୍ତି। ସେ ସବୁକୁ ଏଡ଼ାଇ ସଫଳତାର ସିଢ଼ି ଚଢ଼ିଛନ୍ତି। କୋଟି କୋଟି ଓଡ଼ିଆଙ୍କ ପ୍ରିୟ ହୋଇଛନ୍ତି। ହେଲେ ସଙ୍ଗୀତକୁ ନେଇ ତାଙ୍କର ଆହୁରି ଅନେକ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ସେ ସବୁ ସ୍ୱପ୍ନ ସତର ବାସ୍ତବତା ରୂପ ନେଇ ଲୋକଙ୍କ ପାଖରେ ପହଞ୍ଚି ପାରିନି। ଆଗକୁ ତିଆରି କରିବାକୁ ଥିବା କିଛି ନୂଆ ନୂଆ ଗୀତର ଆଶା ଦାଦାଙ୍କ ରହିଯାଇଛି। ତାଙ୍କ ଇଚ୍ଛା ଆଜି ତାଙ୍କ ସହ ସବୁଦିନ ପାଇଁ ଶୋଇଯାଇଛି। ଅଭିଜିତକୁ ଓଡ଼ିଶା ଝୁରୁଛି, ଓଡ଼ିଶା ସିନେମା ଜଗତ ଖୋଜୁଛି, ଆଉ ସଙ୍ଗୀତ ଦୁନିଆ ତାର ଜଣେ ମୁରବୀକୁ ହରାଇଛି। ଏଠି ଶେଷ ହୋଇଯାଇଛି ଅଭିଜିତ ଯୁଗ। 1971 ସେପ୍ଟେମ୍ବର 11ରେ ଅଭିଜିତଙ୍କ ଜନ୍ମ। 54 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ଲିଭର ଜନିତ ସମସ୍ୟା ପାଇଁ ସେ ଗତ 5 ମାସ ହେବ ଚିକିତ୍ସିତ ହେଉଥିଲେ। ହେଲେ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସୁଥିବା ବେଳେ ହଠାତ୍ ହୃଦଘାତ ଯୋଗୁଁ ତାଙ୍କର ଦେହାନ୍ତ ହୋଇଛି। 1991 ମସିହାରେ ଅଭିଜିତ ସିଙ୍ଗର କ୍ୟାରିୟର ଆରମ୍ଭ କରିଥିଲେ। ପରେ ପରେ ସକାଳର ପହିଲି ଗାଡ଼ିରେ, କଞ୍ଚା ହଳଦୀ, ନୀଳ ନୟନା ଏମିତି ଅନେକ ଗୀତ ଗାଇ ଓଡ଼ିଆଙ୍କ ହୃଦୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଖାଲି ସେତିକି ନୁହେଁ, ତରଙ୍ଗ ଟିଭିର ମେଲୋଡି ନାଇଟ୍ସ ୱିଥ୍ ଅଭିଜିତ ମଜୁମଦାର ଖୁବ୍ ଲୋକପ୍ରିୟ ହୋଇଥିଲା। ଏମିତି ଅନେକ ଶୋରେ ଅଭିଜିତକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ଆଉ 700ରୁ ଅଧିକ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ସେ ପାଲଟି ଯାଇଛନ୍ତି ମେଲୋଡି କିଙ୍ଗ। ଶେଷରେ ଅଳ୍ପ ବୟସରେ ଓଡ଼ିଆ ସଙ୍ଗୀତ ଜଗତକୁ ପର କରି ଚାଲିଯିବା ପରେ ଛାଡ଼ି ଯାଇଛନ୍ତି ବିରାଟ ଶୂନ୍ୟ।